ଆଜ୍ଞା ଗୋଟେ ଜାଗାକୁ ଯାଇଥିଲି, ସେଠି ତାଙ୍କ ଘର ଡାଣ୍ଡି ପେଟେଇ ପଡ଼ିଛି ଆଉ ତା ଅନ୍ତ ବୁଜୁଳ ବାହାରି ଯାଇଛି, ଦେଖୁନାହାନ୍ତି। ମାତ୍ର ମୁଁ କରୁଛି ବୋଧେ ହଉନି ଆଉ ଗୋଟେ ଭାଇନଗଲି ଭାଇନା ଟିକେ କଳ ଖୋଲିଲ ପାଣି ଟିକେ ପିଇଦବା। ମୁଁ କରିଲି ହେଲାନି, ସେ ଭାଇନା କଲେ ବି ହେଲାନି। ଆଜ୍ଞା ଏତିକିରେ ସରି ଯାଇନି, ଆପଣ ଏଇନେ ଭାବିବେ ଜାଣିଛୁ ଆଇଛ କୁଆଡ଼େ ଯେ ଏତେ ପାଲା କରୁଛୁ, ମାମୁଁକୁ ଏତେ ଗିରିଗିରିଗିରି ଆଣି ବୁଲଉଛୁ, ସତ କଥା କହ କଥାଟା କିଅଣ ଆଜ୍ଞା କହିଦେଉଛୁ। ଏଇଟା କୋଉ ଦୂର ଫୁର ଅଞ୍ଚଳ ନାହିଁ ଭାଇ, ଏଇଟା ଜଷ୍ଟ ଏମିତି ଏମିତି ଆଖି ମାରିଲେ ଦୂରକୁ ଦେଖାଯିବ ଭଞ୍ଜ ଠାରୁ ଟିକେ ଜଷ୍ଟ ଯେମିତି ଏମିତି କୁଳୁଗୁଞ୍ଜା ପକେଇବା ବାଟ ଯେମିତି କହନ୍ତିନି, ଏଇଟା ଭାଇନା ସେ ଘରଟା କୋଉଠି କୁଳୁଗୁଞ୍ଜା ପକେଇବା ବାଟ ବା ସେମିତି ଭୁବନେଶ୍ୱରଠୁ ସେ ଜାଗାଟା ଏମିତି କୁଳୁଗୁଞ୍ଜା ପକେଇବା ବାଟ, କିନ୍ତୁ ସ୍ମାର୍ଟ ସିଟିର ଆଖି ଠାର ପାଖରେ ଥିବା ଜାଗାରେ ହସ୍ପିଟାଲରେ ମାତ୍ର ନା ଅଛନ୍ତି ଡାକ୍ତର, ନା ଅଛି ପାଣି, ନା ଅଛି ଲାଟ୍ରିନ୍ ବାଥରୁମ୍ର ସୁବିଧା, ନା ଅଛି ପ୍ରତୀକ୍ଷା ଗୃହ। ଏଇଟା ମୁଁ କହୁଛି ଭାଇନା କହିଲେଣି ବା ହସ୍ପିଟାଲରେ ଏଇ ଦେଖୁଛନ୍ତି ଆଗରେ ପ୍ରତୀକ୍ଷା ସ୍ଥଳ ନାହିଁ, ବର୍ତ୍ତମାନ 2 ମାସ 3 ମାସ ହେଲାଣି ପଡ଼ିକି ରହିଛି, ଯାହାର ବ୍ୟବସ୍ଥା ନାହିଁ। ହସ୍ପିଟାଲ ଯେଉଁ ବ୍ୟବସ୍ଥା ଥିବ ଆପଣ ଭାବୁଥିବେ କିଅଣ କହୁଛନ୍ତି, ମୁଁ ଯେଉଁ ପେଟେଇ ପଡ଼ିଥିବା ଘରଟା ମାତ୍ର କହୁଥିଲି ସେଇଟା କିଅଣ ଏଇ ପ୍ରତୀକ୍ଷା ଗୃହ ହେଇ କିଅଣ କଥା ଆଜ୍ଞା। ଏଇଠି ଭାଇନା ଆଉ କହିଲେଣି ଏଠି କୁଆଡ଼େ ପେର୍କିଂ କରିବାକୁ ବି ଜାଗା ନାହିଁ, ଟଏଲେଟ୍ରେ ପାଣି ନାହିଁ, କିଛି ନାହିଁ, ଡାକ୍ତର ନା ଆଇଲେ ସିକ୍ୟୁରିଟି କହୁଛି ସେଠି ଯାଇ ଗାଡ଼ି ରଖ, ଗାଡ଼ି ପାର୍କିଂ ବି ଭଲ କରୁନାହାନ୍ତି। କିଅଣ କହିବ ଆଜ୍ଞା, ମୁଁ ଟିକେ ଆଉ ଟିକେ ସେ ପେଟେଇ ପଡ଼ିଥିବା ଜାଗାକୁ ଯାଏ, ଆପଣ ଭାବୁଥିବେ ଏଇଟା ବୋଧେ ବର୍ଷ ବର୍ଷ ଧରି ମାତ୍ର ଇନବିଲିଟ କରାହେଇଛି, ଏ ପବନ ପବନରେ ପେଟେଇ ପଡ଼ିଥିବ ନା କିଅଣ, ବର୍ଷ ବର୍ଷ ନାହିଁ 8 ମାସ ତଳେ ହେଇଥିଲା, 3 ମାସ ହେଲାଣି ଭାଙ୍ଗି ଯାଇଛି, ମାନେ ରହିଲା କେତେ ଦିନ ଟେଲ ଟେଲ 5 ମାସ। ନାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ତମେ ଏମିତି କରିଦେବ ଆଉ ରହିବ ମାତ୍ର 5 ମାସ, ଏ ଭାଇରେ ଭାଇନା କହିଲେଣି ପରା ଏରେ ସବୁ କ'ଣ ଏମଏଲ ସେଟ କରିଦେଉଛି ଭାଇନା। ଏଠି ଯେଉଁ ଆମର ଯେଉଁ ବିଧାୟକ ରହୁଛନ୍ତି, ଇଏ ବିଧାୟକ କିନ୍ତୁ PC ନେଇକି ଏଠି ସବୁ କାରବାର ଚାଲିଛି। ଏଠି ଯେଉଁ ଆମର ଯେଉଁ ବିଧାୟକ ରହୁଛନ୍ତି, ଇଏ ବିଧାୟକ କିନ୍ତୁ PC ନେଇକି ଏଠି ସବୁ କାରବାର ଚାଲିଛି। ହଁ ବା ଖାଲି ପକେଟ କାରବାର ମାନେ ସରି PC କାରବାର, କାରବାର ହେଉଛି କଣ୍ଟ୍ରାକ୍ଟର ଠିକାଦାର ଏସବୁ ଖାଇ ଯାଉଛନ୍ତି, ନିମ୍ନମାନର କାମ ଯୋଗୁଁ ଆଜି ଲୋକ ମରି ଯାଇଥାନ୍ତେ। ଆଜ୍ଞା ଇଏ ହେଉଛି ଇଟିପୁର ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଆମର ଏଇ ଯେଉଁ ମେଣ୍ଢାଶାଳରେ ବା ଏଇଠି ପଛପଟେ ଯେଉଁ ସେପଟେ ଯଦି ବୁଲି ଆସିବେ ଯେତେ ଲୋକ ଜାଣିଥିବେ ଜାଣିଥିବେ, ମୁଁ ବି କେତେ ଥର ସେଇପଟେ ଯାଇଛି କିନ୍ତୁ ହସ୍ପିଟାଲର ଏଇ ଅବସ୍ଥା ଜାଣିନଥିଲି, ଏବେ ଜାଣୁଛି ଆଉ ଆପଣମାନେ ବି ଜାଣିଲେଟି। ଆଜ୍ଞା ଏଇଠି ଯେତେବେଳେ ଭାଇନା କହିଲେଣି ସେ କିଛି 5T ନାହିଁ ଦେଖୁନାହାନ୍ତି, ଯେଉଁ 5T ଅଞ୍ଚଳରେ କାମ ହେଉଛି କିଛି ହେଉନି କାମ। ଏ ମୋତେ ଗୋଟେ କଥା କହିଲି, ଆରେ ଆମେ ହସ୍ପିଟାଲ କିଅଣ ପାଇଁ ଯାଉଛେ, ଏ ଭଲ ରୋଗବାଦୀ ଭଲ ହେବାକୁ, ଇଏ ଯେଉଁ ଘର ପେଟେଇ ପଡ଼ିଛି ଭାବିଲି ଯଦି କେଉଁ ପେସେଣ୍ଟକୁ ନଗେଇ ନେଇକି ଆସିକି ସେଇଠି ଆଟେଣ୍ଡାନ୍ସ ବସିଥାନ୍ତା ଆଉ ସେଇଟା ଏମିତି ପେଟେଇ ଯାଇଥାନ୍ତା, ଏତେ ଦୁର୍ଭାଗ୍ୟ କଥା ଭାଇ ମୁଁ ଭାବିନି, ଜଗନ୍ନାଥ କାହାକୁ ଏମିତିଆରେ ରଖିନାହାନ୍ତି ପକେଇ ନାହାନ୍ତି ଭାଇ ଭଲ ହେଇଛି।